25 ବର୍ଷରେ ନବୀନ ବାବୁ ଯୋଉ ବିକାଶର କଥା କହୁଥିଲେ ଇଏ ମିଛ। ମୋହନ ସରକାରଙ୍କ ଠାରୁ ଢେର ଆଶା ରଖିଛନ୍ତି ଏମାନଙ୍କର ଆଶା। ଏମାନେ କିଛି ବୁଝନ୍ତିନି, ଏମାନେ ଜାଣନ୍ତିନି, ଏମାନଙ୍କୁ କିଛି ବୁଝିବାର ସେ ଶକ୍ତି ଏଇଥିପାଇଁ ନାହିଁ ଯେ ସେମାନେ ପାଠ ପଢ଼ି ନାହାନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏମାନେ, ବର୍ଷା ଦିନେ ହେଲେ ପୁରା କଟପ ଏରିଆ ଏମାନଙ୍କର। ଏବଂ ଏଠି ଯେଉଁମାନେ ବିଧାୟକ ଥିଲେ ସାନ ଘଡ଼େଇ ବଡ଼ ଘଡ଼େଇ କେବେ ଆସିନାହାନ୍ତି। ଆମେ ଆଶା କରିବା ଯେ ଯିଏ ଏବେ ପ୍ରଦୀପ ବଡ଼ସାମନ୍ତ ଅଛନ୍ତି ସିଏ ନହେଲେ ତାଙ୍କ ପ୍ରତିନିଧି ଏଠିକି ଆସନ୍ତୁ। ସେମାନେ ଏବେ ଆସୁଛନ୍ତି ଏବଂ ସିଏ ଏମାନଙ୍କ ଦୁଃଖ ବୁଝନ୍ତୁ ଯେ କେଉଁଭଳି ଭାବେ ଏଠି ସମସ୍ୟା ଭୋଗୁଛନ୍ତି। ଆମେ ଯିବା ଝରଣା ପାଖକୁ ଏବଂ ସେଠି ଦେଖିବା ଯେ କେଉଁଭଳି ଭାବେ ଲୋକ ପାଣି ପିଉଛନ୍ତି। ଦେଖନ୍ତୁ, ଇଏ ହେଉଛି ହାତୀର ପଦଚିହ୍ନ। ଦେଖନ୍ତୁ ଏଇଠି ପୁରା ସ୍ପଷ୍ଟ, ମୁଁ ଅନୁରୋଧ କରିବି ଦୀପକକୁ ଯେ ଏଇଠି ହାତୀର ପଦଚିହ୍ନ ଏବଂ ଏତେ ସବୁ ସଂଘର୍ଷ କରିକି ସେଇଠି ଗୋଟେ ଝରଣା ଅଛି ଏବଂ ଏଇସବୁ ଝରଣା ଏଇଠୁ ପାଣି ନେଉଛନ୍ତି ଏବଂ ଏଇ ପାଣି ନେଇକୁ ସେମାନେ ବ୍ୟବହାର କରୁଛନ୍ତି। ଦେଖନ୍ତୁ ଲାଇଫ୍ ରିସ୍କ କରିକି ଏଠି ପାଣି ନେବା ପାଇଁ, ଦେଖନ୍ତୁ ଯେଉଁ ବସୁଧା ଯୋଜନା କଥା କୁହାଯାଉଛି ଇଏ ହେଉଛି ତା'ର ବାସ୍ତବ ଚିତ୍ର। ଏ ଅଞ୍ଚଳରେ ପାଣି ନାହିଁ, ଝରଣା ପାଣି ଉପରେ ଡିପେଣ୍ଡ କରନ୍ତି, ଗୋଟିଏ ନଳକୂପ ଅଚଳ ଏବଂ ହାତୀ ସହିତ ମୁହାଁମୁହିଁ ହୋଇକି ଏଠି ପାଣିକୁ ନେବା ପାଇଁ ଆସୁଛନ୍ତି ଏବଂ ଏଠି ଯିବା ପାଇଁ ସମ୍ଭବ ହେଉନି। ଏଇଠୁ ଝରଣା ଏବଂ ଏଇ ଝରଣାରୁ ସେମାନେ ପାଣି ନେଇକି ପିଉଛନ୍ତି। ଦେଖନ୍ତୁ ଏଇଠି ଏଇ ପାଣି ବ୍ୟବହାର କରୁଛନ୍ତି ଆପଣ? ଆପଣ ତୁମଣି ଗାଁର? ଆଜ୍ଞା। ଏଇ ପାଣି ବ୍ୟବହାର କରୁଛନ୍ତି? ଆଜ୍ଞା। ମାନେ ଏଇଠୁ ସେପଟୁ ପାଣି ପିଇବା ପାଇଁ ନେଉଛନ୍ତି, ଏଇଠି ୟୁଜ୍ କରୁଛନ୍ତି? ଆଉ ନଳକୂପ କାମ କରୁନି? ନାଇଁ, କାମ ଏଇଠି ଯୋଉ ପଥର ଫଥର ଥିଲା ଏଗୁଡା ଆଡ଼େଇ ଦେଇଛନ୍ତି, କିନ୍ତୁ ଏଠି ପାଣି ତ ଏଇଟା ସେମାନେ ତ ବ୍ୟବହାର କରୁନାହାନ୍ତି। ଖରାଦିନେ ଆଜ୍ଞା ଏଇ ଅପରିଷ୍କାର ପାଣି ହେଲେ ବି ବ୍ୟବହାର କରନ୍ତି, ଗାଧାନ୍ତି, କଣ କରିବେ, କୌଣସି ତାର ବିକଳ୍ପ ନାହିଁ ଗାଧେଇବା ପାଇଁ। ଦେଖନ୍ତୁ ଇଏ ମୋ ପୋଖରୀ ଯୋଜନାରେ ହେଇଛି ଏବଂ ଇଏ ମୋ ପୋଖରୀ ଯୋଜନା, ଆପଣ ଦେଖନ୍ତୁ ଏ ପୋଖରୀ କୁଆଡୁ ଏବଂ ପୁରା ଦଳରେ ଭର୍ତ୍ତି ଏବଂ ଏଥିପାଇଁ ଟଙ୍କା ବି ସାଂକ୍ସନ୍ ହେଇଥିବ ହେଇଥିବ ନହେଲେ ଯୋଜନାରେ କେମିତି କାର୍ଯ୍ୟକାରୀ ହେଲା। କିନ୍ତୁ ଖରାଦିନେ ଜଙ୍ଗଲ ଜୀବ ସବୁ ଆସନ୍ତି, ପାଣିକୁ ପୁରା କାଦୁଅ କରିଦିଅନ୍ତି, ବାରହା ମଇଁଷି ଏସବୁ ଇତ୍ୟାଦି ଆସିକି ଏଇ ପାଣି ବ୍ୟବହାର କରନ୍ତି, ସେମାନେ ପଶିଯାଆନ୍ତି ପୋଖରୀରେ। ମୁଁ ଦେଖିଲି ମାନେ ଜୀବନ ସହିତ ବାଜି ଲଗେଇକି ପାଣି ନେବା ପାଇଁ ଆସୁଛନ୍ତି ହାତୀ। ଆଜ୍ଞା, ନିତିଦିନିଆ କାମ, ନିତିଦିନିଆ ସବୁବେଳେ ଝରଣା ଏଇଠି ରହିଛି, ଏତିକି ବାଟ ସେମାନେ ଆସିକି ନେଉଛନ୍ତି ପାଣି। କିନ୍ତୁ ଏଇଥିରେ ବଡ ଦୁର୍ନୀତି ଗୋଟେ ହେଇଛି, ଦୁର୍ନୀତିର ତ ସମ୍ପୂର୍ଣ୍ଣ ଜଣାପଡ଼ୁଛି ଦୁର୍ନୀତି ହେଇଛି ବୋଲି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।